ମୁନିଗୁଡ଼ାରେ ମାଓବାଦୀଙ୍କ ଲଙ୍କାକାଣ୍ଡ, ରାସ୍ତା କାମକୁ ବିରୋଧ କରି ଜେସିବି ସହ ତିନୋଟି ଗାଡ଼ି ଘଟଣାସ୍ଥଳରେ ମାଓ ପୋଷ୍ଟର, ରାସ୍ତା କାମ ବନ୍ଦ ପାଇଁ ଚେତାବନୀ। ପ୍ରବଳ ଶୀତରେ ଥରୁଛି ଉତ୍ତର ଭାରତ, ଦିଲ୍ଲୀରେ ରେକର୍ଡ ଭାଙ୍ଗିଲା ସର୍ବନିମ୍ନ ତାପମାତ୍ରା, 3 ଡିଗ୍ରୀ ତଳକୁ ଖସିଲା ତାପମାତ୍ରା। ସାରା ରାଜ୍ୟରେ ପ୍ରବଳ ଥଣ୍ଡା, ଶୀତର ଲହରୀ ପାଇଁ ସତର୍କ ଜାରି ପାଣିପାଗ ବିଭାଗର ପୂର୍ବାନୁମାନ, ଜାନୁଆରୀ 1ରୁ 3 ତାରିଖ ପର୍ଯ୍ୟନ୍ତ କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। ଆଜି କଂଗ୍ରେସର ପ୍ରତିଷ୍ଠା ଦିବସ, ସାରା ଦେଶରେ ଭାରତ ବଞ୍ଚାଅ ରାଲି ଅଭିଯାନ, ସେପଟେ କଂଗ୍ରେସ ଭବନରେ ବିଭିନ୍ନ କାର୍ଯ୍ୟକ୍ରମ। ଏବଂ 31 ତାରିଖରେ ଆରମ୍ଭ ହେବ ବିଶିଷ୍ଟ ଧନୁଯାତ୍ରା, ଜୋରସୋରରେ ଚାଲିଛି ପ୍ରସ୍ତୁତି, ତୋରଣ ନିର୍ମାଣ ସାଙ୍ଗକୁ ତିଆରି ଚାଲିଛି କଳାକାରଙ୍କ ପୋଷାକ।